କେତେ ଲୋକ କହନ୍ତି କି ଏଇ ମଣିଷଟି ଖରାପ କାମ କରୁଛି, ତ ଭଗବାନ କାହିଁ ମନା କରୁନାହାନ୍ତି? ମନା କରିବା କଥା ନା। ଆପଣମାନେ ସ୍କୁଲରେ ପଢ଼ିଥିବେ, ଯେତେବେଳେ ପରୀକ୍ଷା ଚାଲିଥାଏ, ପରୀକ୍ଷା ସମୟରେ ସେଇ ହଲ୍ ଭିତରେ ଗୋଟିଏ 2 ଜଣ ଶିକ୍ଷକ ରହିଥାନ୍ତି ଚେକିଂ କରିବା ପାଇଁ। ତ ସେତେବେଳେ ପିଲା ଯଦି ଠିକ୍ ଉତ୍ତର ଲେଖିଥାଏ, ସେତେବେଳେ ବି ଶିକ୍ଷକ ମନା କରିନଥାଏ। ଆଉ ଯେତେବେଳେ ଭୁଲ ଉତ୍ତର ବି ଲେଖେ, ସେତେବେଳେ ବି ଶିକ୍ଷକ କିଛି କହିନଥାଏ, ଚୁପ୍ ରହିଥାଏ। ସେ କହେ କି ତୁ କରି ଚାଲ, ଭଲ କର କି ଠିକ୍ କର, ତୁ ଲେଖି ଚାଲ। ଯେତେବେଳେ ନମ୍ବର ଦେବାର ପାଳି ଆସିବ, ସେତେବେଳେ ସେ ନମ୍ବର ଦେଇଥାଏ। ଠିକ୍ ସେହିପରି ଭଗବାନ ମଧ୍ୟ ତୁ ଭଲ କର କି ମନ୍ଦ କର, ତୁ କରି ଚାଲ। ଯେତେବେଳେ ତୋର ନମ୍ବର ଦେବାକୁ ପାଳି ଆସିବ, ସେତେବେଳେ ମୁଁ ପେନ୍ କାଢ଼ି ତୋତେ ଭୁଲ ଠିକ୍ର ହିସାବ ଦେବି।